ଆମେ ଜାଣିବା ଆମ ବଜେଟ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ସଚିବ ଭୂପେନ୍ଦ୍ର ସିଂ ପୁନିଆ ଯୋଗ ଦେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ତେବେ ବଜେଟ ପୂର୍ବରୁ ଯେଭଳି ଭାବରେ ଲୋକଙ୍କ ମତାମତ ନିଆଯାଇଥିଲା, ସେହିଭଳି ବଜେଟ ପରେ ମଧ୍ୟ ବଜେଟ ସମ୍ପର୍କରେ ଲୋକଙ୍କୁ ଜଣାଇବା ଓ ଏହାର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ମତାମତ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି। ଯେ ଆପଣମାନେ ଜାଣିଥିବେ ଯେ ବଜେଟ ନିର୍ମାଣ ବେଳେ ବି ଯେତେବେଳେ ତିଆରି ହେଉଥିଲା, ସମସ୍ତ ଲୋକଙ୍କୁ, ସବୁ ସେକ୍ସନର ଲୋକଙ୍କର ମତାମତ ନିଆଯାଇଥିଲା। ତାପରେ ବଜେଟ ହେଲା ପରେ ଏଇଟା ସମସ୍ତଙ୍କୁ ଜଣାଇବା ପାଇଁ ଗୋଟେ ଉଦ୍ୟମ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆମେ ସବୁ ଜିଲ୍ଲା ସ୍ତରରେ, ଷ୍ଟେଟ୍ ଲେଭେଲରେ ହେଇଥିଲା, ତାପରେ ଜିଲ୍ଲା ସ୍ତର, ବ୍ଲକ ଆଉ ପଞ୍ଚାୟତରେ ଯେ କ'ଣ କ'ଣ ସବୁ ବର୍ଗ ପାଇଁ ବ୍ୟବସ୍ଥା ଅଛି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର, ସୋସିଆଲ ସେକ୍ଟର, କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଜାଣିବା ଏଥିପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଆମେ ବଜେଟକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବା, ସେତେବେଳେ ଲୋକଙ୍କର ଯେଉଁ ସହଯୋଗ ଅଛି, ସେଇଟା ନିହାତି ଦରକାର ହୁଏ। ତ ସମସ୍ତେ ଜାଣିବା କଥା। ଆଉ ତାପରେ ଯଦି କିଏ ଭାବୁଛନ୍ତି ଯେ କିଛି ରହିଯାଇଛି ଯେଉଁଟାକି ନିହାତି ଦରକାର ଅଛି, ସେଇଟା ବି ମତାମତ ସେମାନେ ଆମକୁ ଦେଇପାରିବେ କିମ୍ବା ଆମେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ୱେବସାଇଟ୍ ଅଛି, ସେଇଟା ସମସ୍ତଙ୍କୁ ଆଜି ସେୟାର କରାହେଲା ଯେ ଯଦି ସେମାନେ ଚାହିଁବେ, ଷ୍ଟ୍ରକ୍ଚର୍ଡ ୱେରେ ତାଙ୍କର ମତାମତ ଦେଇପାରିବେ। ସାର୍, ସବୁଠୁ ବଡ଼ କଥା ହେଲା କି ବାଲେଶ୍ୱରରେ ଯେ ଶିଳ୍ପ କଥା ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ବାଲେଶ୍ୱର ଶିଳ୍ପ ବନ୍ଦ ହେବାକୁ ଯାଉଛି, ଅବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଶିଳ୍ପର ଯେଉଁ ଅଛି, ସବୁ ଜିଲ୍ଲାରେ ଯେମିତି ଶିଳ୍ପ ଆସିବ ଆଉ ଲୋକଙ୍କୁ ଭଲ ଆମର ଯୁବମାନଙ୍କ ପାଇଁ ରୋଜଗାର ହେବ ଆଉ ଆମର ଆର୍ଥିକ ଦର ବୃଦ୍ଧି ହେବ, ସେଥିପାଇଁ ସବୁ ଜିଲ୍ଲା ପାଇଁ ତାକୁ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱର ମଧ୍ୟ ତାର ଭିତରେ ଅଛି। ଆଉ ବାଲେଶ୍ୱରରେ ଆପଣ ଯଦି ଆମେ କହିବା ଯେ MSME ବହୁତ ସୁଦୃଢ଼ ଅଛନ୍ତି, ବହୁତ ନୂଆ ପ୍ରୋଜେକ୍ଟ ବି ଏଥିରେ ଆପ୍ରୁଭ୍ ହେଇଛି। ସମସ୍ତଙ୍କ ସହଯୋଗରେ ଆମେ ଚେଷ୍ଟା କରୁଛୁ ଯେ କେମିତି ସେଟାକୁ ଶୀଘ୍ର ରୂପାୟନ କରିବ। ଯଦି ମେଡିକାଲ କଥା କହିବା, ଏମ୍ସ ମେଡିକାଲ ଆଜିକା ଡେଟ୍ରେ ସପ୍ତାହକୁ ଦୁଇଥର ଖୋଲୁଛି 2 ଘଣ୍ଟା। ଆଉ ରେମୁଣା ମେଡିକାଲ କଲେଜରେ ମଧ୍ୟ ଅବ୍ୟବସ୍ଥା କରାଯାଉଛି। ସେ ଯେଉଁ ମେଡ଼ିକାଲ ବିଷୟରେ ବହୁତ ଲୋକ ତାଙ୍କର ମତାମତ ଦେଇଛନ୍ତି। ଆମେ ନିଶ୍ଚୟ ଯେଉଁ ଆମ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ତା ସାଙ୍ଗରେ ଆଲୋଚନା କରିକି ଯାହା ବି କରାହେବ, ସେଟା ସମସ୍ତଙ୍କୁ କୁହାଯିବ। ସାର୍, ବାଲେଶ୍ୱର ପାଇଁ ସ୍ପୋର୍ଟସ ପାଇଁ କ'ଣ ସବୁ ଡେଭଲପମେଣ୍ଟ କରାଯିବ ଆଉ କ'ଣ ପ୍ରୋଜେକ୍ଟ ରହୁଛି ବାଲେଶ୍ୱରର କ୍ରୀଡ଼ାବିତଙ୍କ ପାଇଁ? କ୍ରୀଡ଼ା ପାଇଁ ଆପଣ ଯଦି ଦେଖିବେ, ପାଖାପାଖି ଆମର ଡିପାର୍ଟମେଣ୍ଟର 1360 କୋଟିର ବଜେଟ୍ ଅଛି। ଏଇଟା ବହୁତ ମାନେ ବୃଦ୍ଧି ପାଇଛି। ସବୁଠୁ ଏବେ ଇମ୍ପୋର୍ଟାଣ୍ଟ ଯେଉଁ ଅଛି, ସେଟା ଅଛି ବ୍ଲକ ଲେଭେଲ ଷ୍ଟାଡିୟମ୍, ଯେଉଁଟା 20ରୁ 25 କୋଟି ଟଙ୍କା ଭିତରେ ସବୁ ବ୍ଲକରେ ଗୋଟେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବ। ଆଉ ଗ୍ରାସ ରୁଟ୍ ଲେଭେଲରେ କେମିତି ପିଲାମାନଙ୍କର, ଯେଉଁମାନେ ଭଲ ଅଛନ୍ତି, ଚିହ୍ନିତ ହେଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ସେଠି ଟ୍ରେନିଂର ବ୍ୟବସ୍ଥା ହେବ। ଯେଉଁ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପାଇଁ ଏଇଟା ନିଶ୍ଚୟ ବହୁତ, ମୁଁ ଭାବୁଛି, ବହୁତ ହେଲ୍ପ କରିବ। ତ 12ଟା ବ୍ଲକରେ ଏଇଟା ଚାଲିଛି ଆଉ 10ଟାରେ ମଧ୍ୟ ଜମି ଚିହ୍ନଟ ହେଇଯାଇଛି। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେଭେଲରେ ବି ଯଦି କିଛି ଦରକାର ଅଛି, ସେଇଟା ଆଜି କଥା ହେଇଥିଲେ, ଲୋକ କହୁଥିଲେ ତାଙ୍କର, ଯଦି କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ତା ଉପରେ ବି ଧ୍ୟାନ ଦିଆହେବ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।